ପୁନର୍ବାର ଏକ ଜରୁରୀ ଘୋଷଣା ଦ୍ୱାରା କବି ସୂର୍ଯ୍ୟନଗର ସହରବାସୀଙ୍କୁ ଜଣାଇ ଦିଆଯାଉଅଛି କି ଯେ କରୋନା ଭାଇରସ୍ ବା କରୋନା ଭୂତାଣୁ ସଂକ୍ରମଣରୁ ପ୍ରତ୍ୟେକ ଦିନର ପରିସ୍ଥିତିକୁ ନଜର ରଖି ରାଜ୍ୟ ସରକାରଙ୍କ ଘନ ଘନ ବୈଠକର ନିଷ୍ପତ୍ତିକୁ ଆଗୁଆ ପଦକ୍ଷେପ ନେବା ପରିପ୍ରେକ୍ଷୀରେ ମାନ୍ୟବର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଣି ସହର ଏବଂ ଏହାର ଆଖପାଖ ଅଞ୍ଚଳର ବାସୀଙ୍କୁ ଜଣାଇ ଦିଆଯାଉଅଛି କି ଯେ ସମସ୍ତ ଦୋକାନ ଏବଂ ଅନୁଷ୍ଠାନ ସହର ମଧ୍ୟରେ ପୂର୍ବପରି ସୂଚିତ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ସଙ୍ଗେ ସଙ୍ଗେ ଗ୍ରୋସରୀ କିରାଣୀ ଦୋକାନ ସମେତ ପରିବା ଫଳ ଦୋକାନଗୁଡ଼ିକ ସନ୍ଧ୍ୟା 4ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ। ପୁନର୍ଘୋଷଣା ଅନୁଯାୟୀ ଏଠାରେ କହି ରଖୁଛୁ ଯେ ଗ୍ରୋସରୀ କିରାଣୀ ଦୋକାନ ସମେତ ପରିବା ଫଳ ଦୋକାନଗୁଡ଼ିକ ସନ୍ଧ୍ୟା 4ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ ସନ୍ଧ୍ୟା 4ଟା ଠାରୁ ପରବର୍ତ୍ତୀ ଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ମନେ ରଖନ୍ତୁ, ପୁନର୍ବାର ଜରୁରୀ ସୂଚନାଟି ପୁଣି ପ୍ରଦାନ କରୁଅଛି ଏଠାରେ। ଗ୍ରୋସରୀ କିରାଣୀ ଦୋକାନ ସମେତ ପରିବା ଫଳ ଦୋକାନଗୁଡ଼ିକ ସନ୍ଧ୍ୟା 4ଟା ଠାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହର ମଧ୍ୟରେ ବନ୍ଦ ରହିବ। ଏହାକୁ ଅବମାନନା କଲେ କୋଭିଡ୍-19 ଆଇନ ଅନୁଯାୟୀ ଯେଉଁ ଦୋକାନୀ ଏହାର ଅବମାନନା କରିବ ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ଅଯଥାରେ ବାହାରେ ବୁଲୁଥିବା ବ୍ୟକ୍ତି ଓ ମଟରଯାନଗୁଡ଼ିକ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ସ୍ଥାନୀୟ ତହସିଲଦାର, BDO, ଥାନାଧିକାରୀ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଅଫିସର NSEଙ୍କ ଘନ ଘନ ଚଢ଼ାଉ ଏବଂ ସଚେତନା ମାଧ୍ୟମରେ କରୋନା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ପଦକ୍ଷେପକୁ ନଗର ମଧ୍ୟରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନୁରୋଧ କରାଯାଇଅଛି। ଏଣୁ କରୋନା ଭୂତାଣୁ ସଂକ୍ରମଣକୁ ସୁରକ୍ଷା ପାଇଁ ନିଜେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଓ ପ୍ରସ୍ତୁତ ରୁହନ୍ତୁ। କରୋନାକୁ ଡରନ୍ତୁ ନାହିଁ କିମ୍ବା ନିଶ୍ଚିତ ରୁହନ୍ତୁ ନାହିଁ। ସୌଜନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ।